ବିଜେଡି ଗଡ଼ ଅନୁଗୁଳରେ ଧରାଶାୟୀ ବିଜେଡି 24 ବର୍ଷ ସରକାରକୁ ଜନତା କଲେ ପ୍ରତ୍ୟାଖ୍ୟାନ। ବିଜେପି ହାତରେ ଦେଲେ କ୍ଷମତାର ଡୋରି। ଜିଲ୍ଲାର 3 ବିଧାନସଭା ସମେତ ଲୋକସଭା ଆସନରେ ବିଜେପିର ବାଜିମାତ। ରାଜନୀତି ସମୀକ୍ଷକଙ୍କ ମତ, ଉତ୍ତମ ରଣକୌଶଳ ପଦ୍ମ ସପକ୍ଷରେ ଦେଲା ଜନମତ। ବିଜେଡି କର୍ମୀ କହିଲେ ବିଳମ୍ବରେ ଟିକେଟ ବଣ୍ଟନ ଓ ପାଣ୍ଡିଆନଙ୍କ ପାଇଁ ପରାଜୟ ବରଣ କଲା ଦଳ। ଦୀର୍ଘ ବର୍ଷ ପରେ ବଦଳିଛି ସରକାର। ବିଜେଡି ଗଡ଼ କୁହାଯାଉଥିବା ଅନୁଗୁଳ ଜିଲ୍ଲାରେ ବିଜୁ ଜନତା ଦଳକୁ ବଡ଼ ଝଟକା। 2014-2019 ସାଧାରଣ ନିର୍ବାଚନରେ ଜିଲ୍ଲାର ସମସ୍ତ 5ଟି ଆସନରେ ଜିତିଥିଲା ବିଜେଡି, କିନ୍ତୁ 24 ମହାଲଢ଼େଇରେ ମାଟି କାମୁଡ଼ିଛି ବିଜେଡି। ଚଳିତ ଥର 5ରୁ 3ଟି ଆସନ ବିଜେପି ଛଡ଼ାଇ ନେଇଥିଲା ବେଳେ ହାତରୁ ଲୋକସଭା ଆସନ ବି ଯାଇଛି। କେବଳ ତାଳଚେର ଓ ଆଠମଲ୍ଲିକରେ ଜିତିଛି ବିଜେଡି। ଦଳ ଗଠନ ପରଠୁ ଅନୁଗୁଳରେ କେବେ ହାରିନଥିଲା ବିଜେଡି। ଏଥର ଦଳର ସ୍ଥିତି ଦୋହଲି ଯାଉଥିବା ଜାଣି ମହିଳା କାର୍ଡ ଖେଳିଥିଲା ଦଳ। ବିଧାୟକ ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ଦଳ ପ୍ରାର୍ଥୀ କରିଥିଲା, ହେଲେ ତାଙ୍କୁ ବିଜେପିର ପ୍ରତାପ ପ୍ରଧାନ ପରାସ୍ତ କରିଛନ୍ତି। ସେପରି ଛେଣ୍ଡିପଦାରେ ବିଜେଡି ବିଧାୟକ ସୁଶାନ୍ତ ବେହେରା ଏଥର ଝୁଣ୍ଟିଛନ୍ତି, ତାଙ୍କୁ ବିଜେପିର ଅଗସ୍ତି ବେହେରା ପରାସ୍ତ କରିଛନ୍ତି। ପାଲଲହଡ଼ାରେ ମୁକେଶ ପାଳଙ୍କ ଉପରୁ ମୁହଁ ଫେରାଇ ନେଇଛନ୍ତି ଜନତା। ବିଜେପିର ଅଶୋକ ମହାନ୍ତି ବିଜୟୀ ହୋଇଛନ୍ତି। ସେପରି ଲୋକସଭା ଆସନ ମଧ୍ୟ ହାତେଇଛି ବିଜେପି। ଅନୁଗୁଳରେ ଯେଉଁ ରାଜନୈତିକ ପରିବର୍ତ୍ତନ ହେଲା, ତାର 3ଟା ମୁଖ୍ୟ କାରଣ ଅଛି। ପ୍ରଥମଟା ହେଲା, ଏଇ ଅନୁଗୁଳ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟାପକ ଲୋକପ୍ରିୟତା ବୃଦ୍ଧି ପାଇଲା ଆଉ ଲୋକମାନେ ତାଙ୍କୁ ଭଲ ପାଇଲେ। ମୋ ଲୋକାଲ ଯେଉଁ ପବ୍ଲିକ ଲିଡ଼ର ଅଛନ୍ତି, ଯେଉଁ ନେତାମାନେ ଥିଲେ, ତାଙ୍କ ଦୁର୍ବଳ ଲୋକ ସମ୍ପର୍କ, ସେମାନେ ଲୋକ ସମ୍ପର୍କ ରଖିଲେନି, ଯୋଗାଯୋଗ ରଖିଲେନି, ଏବଂ ତାଙ୍କୁ ବି ପ୍ରଶାସନିକ ଅଧିକାରୀମାନେ ବେଶୀ ଗୁରୁତ୍ୱ ଦେଲେନି। ଆମର ଯେଉଁ ପ୍ରଶାସନିକ କିଛି ଅଧିକାରୀ ଥିଲେ, ତାଙ୍କର ଅଧୁଦ୍ଧତା, ସେମାନେ ଲୋକଙ୍କୁ ଦୁର୍ବ୍ୟବହାର ଦେଖେଇଲେ, ଡରେଇଲେ, ଧମକେଇଲେ। ଓଡ଼ିଶାରେ ଫାର୍ଷ୍ଟ ବହୁତ ବର୍ଷ ହେଲା ଗୋଟେ ଗଭର୍ଣ୍ଣମେଣ୍ଟ ଚାଲିଛି, ଆଉ ଚେଞ୍ଜ ଇଜ୍ ଅ ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ। ତ ଅବଭିୟସ୍ଲି ଲୋକମାନେ ଚାହିଁଥିବେ କି ଏତେ ଦିନ ହେଲା ଗୋଟେ ଗଭର୍ଣ୍ଣମେଣ୍ଟ ଯାହା ଡେଭଲପମେଣ୍ଟ କରିଛି, ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲେ କେମିତିଆ ଡେଭଲପମେଣ୍ଟ କରିବ ଲୋକ ଦେଖିବାକୁ ଚାହିଁଥିବେ। ସେଥିପାଇଁ ଲୋକମାନେ ବୋଧେ ସେଇ ଚେଞ୍ଜଟାକୁ ଅପନେଇକି ନୂଆ ଗଭର୍ଣ୍ଣମେଣ୍ଟ ଆଣିବାକୁ ଟ୍ରାଏ କରିଥିବେ। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ବିଜେପି ପାଇଁ ପାଲଟିଲା ଗେମ୍ ଚେଞ୍ଜର। ଜିଲ୍ଲାରେ ଚଳିତ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ ନୂଆ ଭୋଟର। ଅନ୍ୟାୟ ଓ ଦୁର୍ନୀତିକୁ ଲୋକେ ପ୍ରତ୍ୟାଖ୍ୟାନ କଲେ। ମୋଦି ଲହରରେ ଏବେ ବହୁଛି ପରିବର୍ତ୍ତନର ହାୱା। ଜିଲ୍ଲାରେ ନିର୍ବାଚନୀ ମଙ୍ଗ ଧରିଥିବା ଜିଲ୍ଲାର ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକେ ଭରସା କଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜିଲ୍ଲା ଗସ୍ତ ମଧ୍ୟ ବିଜେପିକୁ ସହାୟକ ହେଲା। ରାଜନୀତି ସମୀକ୍ଷକଙ୍କ ମତ, ଉତ୍ତମ ରଣକୌଶଳ ବିଜେପିକୁ ଦେଲା ସଫଳତା। ସେପଟେ ଦଳର ଶୋଚନୀୟ ପରାଜୟ ପଛରେ ବିଳମ୍ବରେ ଟିକେଟ ବଣ୍ଟନ ଏବଂ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ଜିଲ୍ଲା ବିଜେଡି କର୍ମୀ। ଯଦି ଆମର ବିପକ୍ଷ ଦଳ 30 ଦିନ ଆଗରୁ ଟିକେଟ ପାଇବୁ, ଆମେ ତା 30 ଦିନ ପରେ ପାଇବୁ, ସେ ଆମଠୁ 30 ଦିନ ଆଗରେ ରହିଲା। ତେଣୁ ଯାହାଫଳରେ କି ଆମର ଗୋଟେ ଅସୁବିଧା ହେଲା, ଆମେ ପ୍ରଚାର ପ୍ରସାର ଏ ଦିଗରେ ପଛରେ ରହିଲୁ। ଆମେ କର୍ମୀମାନେ ବି ହତାଶ ହେଲେ, କର୍ମୀମାନେ ବି ଦ୍ୱନ୍ଦ୍ୱରେ ରହିଲେ। ସେଇ ଯେଉଁ 30 ଦିନର ଗ୍ୟାପ୍ଟାକୁ ଆମ କର୍ମୀମାନେ ମେଣ୍ଟେନ୍ କରିପାରିଲେନି, ଯେଉଁଟାକି ଆମ ପାଇଁ ବଡ଼ ବିଫଳତାର କାରଣ ହେଲା। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଯେଉଁମାନେ ଦ୍ୱିତୀୟ ଲାଇନ୍ର ବରିଷ୍ଠ ନେତାମାନେ ରହିଲେ ବିଜେଡ଼ିର, ସେମାନେ ଗୋଟେ ଯେଭଳି ଲାଗିବା କଥା ସେମାନେ ସବୁବେଳେ ପୂର୍ବର ସେ କୌଶଳ, ପୁରୁଣା କୌଶଳକୁ ଆପଣେଇଲେ। ସେମାନେ ଭାବିଲେ ଯେ ନିର୍ବାଚନ 2-3 ଦିନ ଥିବ, କିଛି ହାତ ଖର୍ଚ୍ଚ ଭୋଟରଙ୍କୁ ଦେଇଦେଲେ ଏବଂ ଯେଉଁ ପ୍ରକାରର ଆମେ ବିଜ୍ଞାପନ ଦେଇଛୁ ଏସବୁକୁ ନେଇକରି ଆମେ ଜିତିଯିବୁ, କିନ୍ତୁ ତାହା ସଫଳ ହେଲା ନାହିଁ। ଦୀର୍ଘ 24 ବର୍ଷ ଶାସନରେ ଜିଲ୍ଲାବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି ବିଜେଡି। ଚକବନ୍ଦୀ ପାଇଁ ଚାଷୀ ହୀନସ୍ଥା, ହିଡ଼ି ସିଂହ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ନହେବା, ପାଲଲହଡ଼ା ରେଙ୍ଗାଳି ବୁଡ଼ି ବିସ୍ଥାପିତ, ପରାବିଲ୍ ବିସ୍ଥାପିତ, ସମଲ କ୍ଷତିଗ୍ରସ୍ତଙ୍କ ଦୁଃଖ ଗୁହାରୀ ଶୁଣିନଥିଲେ ସରକାର, ଯାହାର ଉପଯୁକ୍ତ ଜବାବ ଚଳିତ ନିର୍ବାଚନରେ ଦେଲେ ଜନତା। ବିଜେଡି ଚାଖିଲା ପରାଜୟର ସ୍ୱାଦ। ଅନୁଗୁଳର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।